ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ନିତି ଶହ ଶହ ଗାଡ଼ି ଯିବା ଆସିବା କରେ, କିନ୍ତୁ ଏ ରାସ୍ତା ଉପରେ କୌଣସି ପ୍ରଶାସନ ଅଧିକାରୀ କିମ୍ବା ରାଜନେତାଙ୍କ ନଜର ପଡ଼େନି। ଆସନ୍ତୁ ଦେଖିବା ଏହି ରାସ୍ତା ମରଣ ଯନ୍ତା ପାଲଟିଥିବାରୁ ଲୋକେ କିଭଳି ହଇରାଣ ହେଉଛନ୍ତି। ଉପାନ୍ତବାସୀଙ୍କୁ ସରକାରଙ୍କ ପ୍ରତାରଣା, ପଞ୍ଚାୟତ ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କଲେନି ସରକାର। ଦେଖନ୍ତୁ ଏ ରାସ୍ତାକୁ, ଏ ଯନ୍ତ୍ରଣାଦାୟୀ ରାସ୍ତା ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ନୂଆଗାଁ ପଞ୍ଚାୟତର ମୁଖ୍ୟ ରାସ୍ତା, ଯାହାକି 90 ଦଶକର ରାସ୍ତା ଅଟେ। 1994 ମସିହାରେ ସୁଳିଆପଦା ବ୍ଲକରେ ନୂଆ କରି ନୂଆଗାଁ ପଞ୍ଚାୟତ ଯୋଡ଼ି ହେଲା, ସେହି ସମୟରୁ ଏହି ରାସ୍ତା ଏପରି ପଡ଼ି ରହିଛି। ଏହି ରାସ୍ତା ବାରିପଦା ପଶ୍ଚିମବଙ୍ଗ ଗୋପୀ ବଲ୍ଲଭପୁର PWD ରାସ୍ତା ତିଲିକା ଛକଠାରୁ ନୂଆଗାଁ ପଞ୍ଚାୟତ ଦେଇ ଦେଉଳି ସଂଯୋଗ କରୁଛି। ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ହସ୍ପିଟାଲ, RI କାର୍ଯ୍ୟାଳୟକୁ ସଂଯୋଗ କରିଥିବାରୁ ସକାଳ ହେଲେ ହଜାର ହଜାର ଲୋକ ଯିବା ଆସିବା କରନ୍ତି ଏହି ରାସ୍ତା ଦେଇ। ହେଲେ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ପିଚୁ ଧୋଇଯିବା ସହ ମେଟାଲ ଉଠିଗଲାଣି। ପଞ୍ଚାୟତଟା ଆକ୍ଟିଭ ହେଲା ଆଉ 1994 ମସିହା, 1994 ଇଲେକ୍ସନଟା ହେଲା ଫାର୍ଷ୍ଟ ପଞ୍ଚାୟତ ଇଲେକ୍ସନ। ସେଇଦିନଠୁ ଏ ରାସ୍ତାଟା ଏମିତି ଭାବରେ ରହିଛି, ଚଳାଚଳ ଭାରି ଅସୁବିଧା ହୁଏ। ସରକାରଙ୍କର ତ ଯୋଜନା ବହୁତ, ଗଦା ଗଦା ପୁଳା ପୁଳା ଯୋଜନା, କିନ୍ତୁ ତା ଭିତରୁ ଏଇଟା କେମିତି ବାଦ ହେଇଯାଉଛି। ଏ ନେତା MLA କ'ଣ କରୁଛନ୍ତି, ଏମାନେ ଏମାନଙ୍କର ଭୂମିକା କିଛି ରହୁନି ରାସ୍ତା ଉପରେ, ସମସ୍ତେ ଜାଣିଶୁଣି ନୀରବ ରହୁଛନ୍ତି। ରିସେଣ୍ଟ ଆମେ ଗୋଟେ ଆମ୍ବୁଲାନ୍ସକୁ ଡାକିଥିଲୁ, ଫାୟାର ଗାଡ଼ିକୁ, କିନ୍ତୁ ସେ ଆମ୍ବୁଲାନ୍ସ ବାଲା ବି ବହୁତ ହଇରାଣ ହେଲେ, ତା ସହିତ ଫାୟାର ଗାଡ଼ି ବି ବହୁତ ହଇରାଣ ହେଲେ। ୱିଥ୍ ଆମ୍ବୁଲାନ୍ସ ବାଲା ତ ଯାହା ଅବସ୍ଥା ହେଉଛନ୍ତି, ତା ସହିତ ଆମର ସ୍କୁଲ ପିଲାମାନେ ବି ଯେଉଁମାନେ ଆସୁଛନ୍ତି ସ୍କୁଲକୁ ଯାଉଛନ୍ତି, କିନ୍ତୁ ସେମାନେ ବି ମାନେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛି। କିନ୍ତୁ ତୁରନ୍ତ ଏଇ ରାସ୍ତାଟିକୁ ମରାମତି କଲେ ଆମେ ଏଇ ଗାଁ ଲୋକ, ଗ୍ରାମ ପଞ୍ଚାୟତବାସୀ ଆମେ ଉପକୃତ ହେବୁ ବୋଲି ଆମେ ଆଶା ରଖୁଛୁ। ସପ୍ତାହକୁ 2 ଥର ତିଲିକା ଛକ ହାଟ ହେଉଥିବାରୁ ଅଞ୍ଚଳବାସୀଙ୍କ ଆର୍ଥିକ ମେରୁଦଣ୍ଡ ଏହି ହାଟ। ଏହି ରାସ୍ତା ଦେଇ ହାଟକୁ ଯିବା ଆସିବା କରନ୍ତି ଲୋକେ। ରାସ୍ତା ଉପରେ ସମ୍ପୂର୍ଣ୍ଣ ପଞ୍ଚାୟତବାସୀଙ୍କ ଜୀବନ ଜୀବିକା ନିର୍ଭର କରେ। ଗତ ନିର୍ବାଚନରେ ସରକାରଙ୍କ ପ୍ରତିନିଧି ସ୍ଥାନୀୟ ବିଧାୟକ ରାଜକିଶୋର ଦାସ ପ୍ରତିଶ୍ରୁତି ଦେଇଥିଲେ ନୂତନ ରାସ୍ତା ନିର୍ମାଣ ହେବ। ବିଧାୟକଙ୍କ 5 ବର୍ଷ କାର୍ଯ୍ୟକାଳ ବି ସରିବାକୁ ବସିଲାଣି। ପ୍ରତିଶ୍ରୁତିର ପାହାଡ଼ ଗଦା ମଧ୍ୟରୁ ଗୋଟିଏ ବି ପ୍ରତିଶ୍ରୁତି ଏ ଯାଏ ପାଳନ ହେଲାନି। ରାସ୍ତା ତ ବହୁତ ଶୋଚନୀୟ ଅବସ୍ଥା, ଯେଉଁ ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି, ତା ସହିତ ଏଠି ସାପ୍ତାହିକ ପ୍ରତ୍ୟେକ ସପ୍ତାହରେ 2 ଦିନ ହାଟ ହେଉଛି। 2 ଦିନ ହାଟରେ ଲୋକମାନେ ଏଇ ରାସ୍ତାରେ ହିଁ ଯିବା ଆସିବା କରୁଛନ୍ତି, ଆଉ ଏଇ ରାସ୍ତାଟା ହିଁ ପଞ୍ଚାୟତକୁ ଆମର ସଂଯୋଗ କରିଛି। ନୂଆଗାଁ ହାଇସ୍କୁଲ ଅଛି, ସ୍କୁଲ ଅଛି, ଆଉ ସଂଯୋଗ କରିଛି ଏଇ ରାସ୍ତାଟା। ଆଉ ସବୁ ଯେଉଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଯେଉଁମାନେ ଚାଉଳ ଆଣିବା ପାଇଁ ରାସ୍ତାରେ ଆସିଲା ବେଳେ ଚାଉଳ ସାଇକେଲ ଆଣୁଛନ୍ତି, ସେ ପଡ଼ିଯାଉଛନ୍ତି ନା। ଦେଖନ୍ତୁ ଏ ରାସ୍ତାଟି 20 ବର୍ଷରୁ ଉର୍ଦ୍ଧ ଶୋଚନୀୟ ଅବସ୍ଥାରେ ଅଛି। ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କୌଣସି କାମ ହେଉନାହିଁ। ଆମେ ଅଧିକାରୀମାନେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ, ଯଥାଶୀଘ୍ର ଏ ରାସ୍ତାଟି ମରାମତି କଲେ ଅଞ୍ଚଳବାସୀ ଯାତାୟାତ କରିପାରିବେ। ବହୁତ ଦିନ ହେଲାଣି, ଆଉ ଏଇଟାକୁ ରୋଡ଼ କରିଦେଲେ ବହୁତ ଭଲ ହୁଅନ୍ତା। ବର୍ଷା ଦିନେ କେତେ ହଇରାଣ ହବ, ବର୍ଷା ଦିନେ ବହୁତ କାଦୁଅ ହେଇଯାଏ, ଆଉ ଯିବା ଆସିବା ବି ବହୁତ ହଇରାଣ ହେଉଥିଲେ। 23 ବର୍ଷର ସ୍ଥିର ସରକାର ମଧ୍ୟରେ ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାରଙ୍କ ଏକଛତ୍ରବାଦ ନୀତି ଯୋଗୁଁ ପଞ୍ଚାୟତବାସୀ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ବାବଦରେ ଆମେ ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲୁ ପିଓ କିମ୍ବା ସରପଞ୍ଚଙ୍କର ପ୍ରତିକ୍ରିୟା ନେବା ପାଇଁ। ପିଓ ମ୍ୟାଡ଼ାମ୍ଙ୍କୁ ଆମେ ବାର ବାର ଫୋନ୍ କରିଥିଲୁ, ସେ ଆମର ଫୋନ୍ ରିସିଭ୍ କରିନଥିଲେ। ସରପଞ୍ଚଙ୍କର ଦେଖା ମିଳିଲା ନାହିଁ, ବାକି ରହିଲା ଦେଖିବା ପାଇଁ କେବେ ଜନସାଧାରଣଙ୍କର ସମସ୍ୟାର ସମାଧାନ ହେଉଛି। ମୟୂରଭଞ୍ଜ ନୂଆଗାଁରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।